ନମସ୍କାର, ମୁଁ ଲତାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ମିଠା କାନିକା ବା ପଲଉ। ସେଥିଲାଗି ନେଇଛି ମୁଁ ଅରୁଆ ଚାଉଳ, ଚିନି, ଲୁଣ, କାଜୁ, କିସମିସ, ଡାଲଡ଼ା, ଗୋଟା ଗରମ ମସଲା, ଗାଜର, ବିଟ୍, ତେଜପତ୍ର, ପାଣି, ହଳଦୀ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଲେ ଡାଲଡ଼ା ଘିଅ ଦେବା। ଆପଣ ଯେକୌଣସି ଘିଅରେ ତେଲରେ କରିପାରନ୍ତି। ମନେ ରଖିବେ, ଗୋଟେ କପ୍ ଚାଉଳରେ ଦେଢ଼ କପ୍ ପାଣି ଦେବେ। ମୁଁ ଏଠି 2 କପ୍ ଚାଉଳ ନେଇଛି, 3 କପ୍ ପାଣି ନେଇଛି। ଏବେ କାଜୁଟା ଭାଜି ନେବା। ଏବେ କାଢ଼ି ନେବା କାଜୁ କିସମିସଟା। ଏବେ ସେଇ କଡ଼େଇରେ ଗାଜରଟା ଭାଜି ନେବା। ମୁଁ ଗରମ ପାଣି ଦେବି। କାନିକା ବା ଖେଚୁଡ଼ି ଯେତେବେଳେ ବନାଉଛନ୍ତି ସବୁବେଳେ ଗରମ ପାଣି ହିଁ ଦେବେ। ଏପଟରେ ଗାଜରଟା ଭାଜି ହେଲା ଭିତରେ ମୁଁ ଏପଟରେ କାନିକାଟା ପ୍ରସ୍ତୁତ କରିବି। ଏବେ ଆମର ଗାଜରଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ବିଟ୍ଟା ଭାଜି ନେବା। ଏପଟେ ପ୍ରେସର୍ କୁକର୍ ଗ୍ୟାସ୍ ଉପରେ ଦେବା। ପ୍ରେସର୍ କୁକର୍ ଗରମ ହେଲେ ଡାଲଡ଼ା ଦେବା। ଘିଅ ଗରମ ହେଲେ ଗୋଟା ମସଲା ଦେଇଦେବା। ତେଜପତ୍ର ଦେଇଦେବା। ଆଗରୁ ଧୋଇକି ରଖିଥିବା ଚାଉଳଟା ଦେଇଦେବା। ଚାଉଳଟାକୁ ଅଳ୍ପ ସମୟ ଭାଜିବା। ଆପଣ ଚାହିଁଲେ କାଜୁ କିସମିସ ବି ତେଲ ସହିତ ଭାଜିଦେବେ। ମୁଁ ଆଗରୁ ଭାଜି ଦେଇଛି। ଚାଉଳଟା ଭାଜି ହେଇଗଲା ପରେ ଆଗରୁ ଗରମ କରିକି ରଖିଦେବା, ପାଣିଟା ଦେଇଦେବ। ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଗୋଳେଇ ଦେବା। ଫୁଟିଲା ପରେ ଚିନି ଦେବା।
ଏବେ ଆମର ବିଟ୍ଟା ହେଇଗଲାଣି, କାଢ଼ିଦେବା। ଏବେ ଆମର ଚାଉଳଟା ଫୁଟିଲାଣି, ଚିନିଟା ଦେଇଦେବା। ମିଠା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେବେ। ଏବେ ଢାଙ୍କୁଣୀ ଦେଇଦେବା, ଗୋଟେ ସିଟି ଆସିଲେ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ଆମର କାମିକା ବାବର ଲୋ ହେଇଯାଇଛି। ଏବେ ଆମେ ଆଗରୁ ଭାଜିକି ରଖିଥିବା ଗାଜର ବିଟ୍ଟା ଦେଇଦେବା। ଭଲ ଭାବରେ ଗୋଳେଇଦେବା। ଆପଣ ଏଇ ମିଠା କାନିକା ବା ପୋଲଟା ଯେକୌଣସି ତରକାରୀ ଡାଲମା ସହିତ ଖାଇପାରନ୍ତି। ଗାଜର ବିଟ୍ଟା ଭାଜିକି ପକେଇଲେ କାନିକାଟା ଭଲ କଲର୍ଫୁଲ୍ ଆସେ। ଆଳୁ ବୁଟ କଖାରୁ ତରକାରୀଟା ମୁଁ ରେସିପି ଅପଲୋଡ଼ କରିଛି, କଦଳୀ ଆଳୁ ଭଜା ବି ଅପଲୋଡ଼ କରିଛି। ଆପଣ ଲତାସ୍ କିଚେନ୍ ସର୍ଚ୍ଚ କରିପାରନ୍ତି।